ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏଆର୍ଏସ୍ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବଲିଉଡକୁ ବାଏ ବାଏ କଲେ ପ୍ଲେବ୍ୟାକ୍ ସିଙ୍ଗର ଅରିଜିତ ସିଂ। ଭାବପ୍ରବଣ ହୋଇପଡ଼ିଲେ ତାଙ୍କ ଫ୍ୟାନ୍ମାନେ। ବଲିଉଡ ସଙ୍ଗୀତ ଜଗତରେ ତାଙ୍କର ସମାପ୍ତି ନେଇ ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। ତାଙ୍କର ଭାରତର ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆଗ୍ରହ ଥିବା ଜଣାପଡ଼ିଛି। ସେ ହିନ୍ଦୀ ଫିଲ୍ମର 300ରୁ ଅଧିକ ଗୀତ ମାଧ୍ୟମରେ ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ମହାରାଷ୍ଟ୍ରରେ ପ୍ଲେନ୍ କ୍ରାସ୍। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ପ୍ଲେନ୍ରେ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣ ଯାତ୍ରୀ ଥିଲେ। ଖରାପ ପାଗ ଯୋଗୁଁ ବାରାମତୀରେ ଏହି ଦୁର୍ଘଟଣା ଘଟିଛି, ଯାହାଫଳରେ ପ୍ଲେନ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଦୁଲୁକୁଛି ଖଣ୍ଡଗିରି। ଶୀତୁଆ ରାତିରେ ଦର୍ଶକଙ୍କ ଗହଳି ଚହଳି। ସାତଟି ଯାତ୍ରା କମିଟି ତରଫରୁ 15ଟି ପାର୍ଟିଙ୍କୁ ଡକାଯାଇଅଛି। ବର୍ତ୍ତମାନ ସିଂହବାହିନୀ, ଅଶୋକ ସମ୍ରାଟ, ଧଉଳି ଓ କୋଣାର୍କ ଚାରୋଟି ପାର୍ଟି ମଧ୍ୟରେ କମ୍ପିଟିସନ ଚାଲିଅଛି। ଦର୍ଶକଙ୍କୁ ପୀୟୂଷ ତ୍ରିପାଠୀଙ୍କ ଆକ୍ଟିଂ ଓ ଦୈତାରୀ ପଣ୍ଡାଙ୍କ ଆକ୍ଟିଂ ମତୁଆଲା କରୁଛି। ଖଣ୍ଡଗିରିରେ କମିଲା ଯାତ୍ରାପାର୍ଟି ସିଟ୍ ସଂଖ୍ୟା। ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଭୁବନେଶ୍ୱର ପୋଲିସ। ଗତବର୍ଷ 2000ରୁ 2500 ସିଟ୍ ପଡ଼ିଥିବା ବେଳେ ଏହି ବର୍ଷ 1800 ସିଟ୍କୁ ଅନୁମତି ଦିଆଯାଇଛି, ଯାହାଫଳରେ ଯାତ୍ରା କମିଟିମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ଟିକେଟର ଦର ବଢ଼ିବା ଓ ଟିକେଟ ବ୍ଲାକ୍‌ରେ ବିକ୍ରି ହେବାର ଆଶଙ୍କା ରହିଛି। ଲଣ୍ଡନବାସୀ ଚାଖିବେ ଓଡ଼ିଶା ଷ୍ଟ୍ରବେରୀ। ଓଡ଼ିଶାର ଢେଙ୍କାନାଳରୁ ରପ୍ତାନୀ ହୋଇଛି 52 କେଜି ଷ୍ଟ୍ରବେରୀ। ଢେଙ୍କାନାଳର ଭୁବନ ବ୍ଲକ ଓ ଗଁଦିଆ ବ୍ଲକର 13 ଜଣ ଚାଷୀ ପାହାଡ଼ ପାଦଦେଶରେ ଏକ ଜଙ୍ଗଲର 2 ହେକ୍ଟର ଜମିରେ ଏହି ଷ୍ଟ୍ରବେରୀ ଚାଷ କରିଛନ୍ତି, ଯାହାଫଳରେ ସେମାନେ 50% ଅଧିକ ଦରରେ ବିକ୍ରି କରି ଲାଭବାନ ହୋଇଛନ୍ତି। ହ୍ୱାଟ୍ସଆପ୍ ପାଇଁ ଏବେ ଦେବାକୁ ପଡ଼ିବ ଟଙ୍କା। ମେଟା ଏକ ନୂଆ ପ୍ଲାନ୍ ଉପରେ କାମ କରୁଛି। ଆଡ୍ ଫ୍ରି ଏକ୍ସପେରିଏନ୍ସ ବା ବିଜ୍ଞାପନ ସୁବିଧା ମିଳିବ। ଏହି ସୁବିଧା ପାଇଁ ଆପଣଙ୍କୁ କମ୍ପାନୀର ପେଡ୍ ସବସ୍କ୍ରିପସନ୍ ନେବାକୁ ପଡ଼ିବ। ଏହି ପ୍ଲାନ୍ର ମୂଲ୍ୟ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଆସିନଥିବା ଜଣାପଡ଼ିଛି।